ଉପନ୍ୟାସ ଜରା ନିବାସ। ଲେଖକ ପଦ୍ମଜ ପାଳ। ପଢ଼ି ଶୁଣାଉଛନ୍ତି କରୁଣାକର ସେଠୀ। ଆଉ ଜଣେ ଆସିଗଲେ ହୋ। ଆଉ ଜଣେ ଅତିଥି ନିରୁଦ୍ବେଗ ସ୍ୱରରେ କିଏ ଯେପରି ଘୋଷଣା କରିଦେଲା। ଗୌରା ଶୁଣିଲା ସେ ନିର୍ଦ୍ଦୟ ସ୍ୱରକୁ। ଛାଟିପିଟି ହେଇ ଦୌଡ଼ି ଆସିଲା ଦାଣ୍ଡକୁ। ଦାଣ୍ଡରେ ଠିଆ ହେଇଥିଲେ ଦୁଇଟି ଅଧା ଲଙ୍ଗଳା ଲୋକ। ହାତରେ ଗୋଟାଏ ଗୋଟାଏ ତଡ଼ା, ଆଉ କାନ୍ଧରେ ଗାମୁଛା। ପାଦ ତଳେ ଗୋଟାଏ ବେତା, ସେ ବେତା ଭିତରେ ଗୋଟାଏ ବୁଢ଼ୀ। ନିରୀକ୍ଷେଇ ଚାହିଁଲା ଗୌରା। ମରିଛି ନା ବଞ୍ଚିଛି? ଗୌରାର ଦେହ ଶୀତେଇ ଉଠିଲା। ମଞ୍ଜ କମ୍ପିଗଲା। ମୁହଁରେ ଯନ୍ତ୍ରଣାର ରେଖାଗୁଡ଼ିକ ଜାକି ହୋଇ ଅକ୍ତାମାକ୍ତା ଦେଖାଗଲା। ସେ ଆଖି ବୁଜି ପକାଇଲା। ହେ ଭଗବାନ, କି ଦୃଶ୍ୟ ଦେଖାଇଲେ ମୋତେ! ସେ ଆଉ ଦଣ୍ଡେ ସେଠି ଠିଆ ହେଇ ରହିପାରିଲା ନାହିଁ। ମୁହଁ ବୁଲେଇ ଦୌଡ଼ି ଦୌଡ଼ି ପଳେଇଲା ଭାଁପୁର ପାଟପଡ଼ା ଜରାନିବାସ ଭିତରକୁ। ସେତେବେଳକୁ ସମ୍ବାଦଟି ବୋଧେ ପ୍ରଚାରିତ ହୋଇଯାଇଥିଲା। ଜରାନିବାସର ଅତିଥିମାନେ ସେତେବେଳକୁ ଚାହିଁଥିଲେ କାତର ଭାବେ ପରସ୍ପରର ମୁହଁକୁ। ବଡ଼ ଭୟଙ୍କର ଚାହାଣି ସେ। ଆଶଙ୍କା ଏବଂ ଅସହାୟତା ଯେପରି ତାଙ୍କୁ କାବୁ କରିଦେଇଛି। ମିଳେଇଗଲା ଭଳି ଦିଶୁଛନ୍ତି ସେମାନେ। ଗୌରା ଚିଡ଼ିଗଲା। ମୁହଁ ଛାଟି କହିଲା, ମଲା ଏଗୁଡ଼ାକ ଏମିତି କ'ଣ ମ? ପାଟିରେ ମଣ୍ଡା ପଶିଛି ନା କ'ଣ? ଏମିତିଆ ଖବରଟାଏ ପାଇଁ ଦଳ ଦଳ କରି ଚାହିଁଛନ୍ତି ଯେମିତି ଭକୁଆ। ପ୍ରକୃତରେ ଅତିଥିମାନେ କେହି କାହାକୁ କିଛି କହୁନଥିଲେ। ବସିଥିଲେ ନିଜ ନିଜର ବିଡ଼ମ୍ବିତ ସ୍ୱତନ୍ତ୍ର ଢଙ୍ଗରେ। ଦିଶୁଥିଲେ ନିର୍ଜନିଆ, ଖାଁ ଖାଁ। ଛି, ଏମାନେ ବୋଧେ ଭାବୁଛନ୍ତି ଆଉ ଗୋଟେ ଭାଗିଦାର ଆସିଗଲା, ୟାଙ୍କର ସୁଯୋଗ ସୁବିଧାର ଭାଗ ବାଣ୍ଟିବ। ସେଇଥିପାଇଁ ଧୈସରେଇ ଯାଉଛନ୍ତି, ହତାଶିଆ ଦେଖାଯାଉଛନ୍ତି। ବୋଧେ ଜବାବ ବି ଦଉନାହାନ୍ତି। କ'ଣ କମ୍ କେହିମାନେ? ବାରଘାଟରେ ପାଣି ପିଇ ବୈଷ୍ଣବ ଭଳିଆ ନିରୀହ ଦେଖାଯାଉଛନ୍ତି। ଗୌରା ଆଉ ସେଠି ଠିଆ ହେଇ ରହିଲା ନାହିଁ। ସେ ଝପଟି ଯାଇ ପଶିଗଲା ଅଫିସ ଘରେ। ଲେଙ୍କାବାବୁ ଚେୟାର ଉପରେ ବସି ଫାଇଲ କାମ କରୁଥିଲେ। ସେ ମୁହୂର୍ତ୍ତେ ଅପେକ୍ଷା କଲା। ହୁଏତ ତଳକୁ ପୋତା ହୋଇଥିବା ସେ ମୁହଁଟି ଉଠିବ, ପଚାରିବ, କ'ଣ କିରେ? କିନ୍ତୁ ସେଭଳି ହେଲାନି। ଅଧୈର୍ଯ୍ୟ ହୋଇ ଗୌରା ବିଚଳିତ ସ୍ୱରରେ କହିଲା, ସାର୍, ଆଉ ଜଣେ ଆସିଗଲେଣି। ପାକେଲା ବୁଢ଼ୀଟିଏ। କ'ଣ ତାକୁ କହିଛନ୍ତି ଦେଖିବା ଆସନ୍ତୁ। କି କଷ୍ଟ ପାଉଛି। ତଥାପି ମୁଣ୍ଡ ଟେକିଲେ ନାହିଁ, ଯଦିଓ ଶୁଣିଲେ ସେ ଜରୁରୀ ସ୍ୱର। ଗୌରା ତ ସବୁଦିନ ଏମିତି ହେଲା। ସତରେ ଯେପରି କାହା ପ୍ରାଣ ଛାଡ଼ି ଯାଉଛି। ମୁହୂର୍ତ୍ତ ବିଳମ୍ବ କଲେ ମଲା ମୁହଁ ଦେଖିବ। ଉଠି ଆସନ୍ତୁ ଆଜ୍ଞା। ଗୌରା ବିବ୍ରତ ହୋଇ ପୁଣି ଥରେ ଡାକିଲା। କ'ଣ ହେଲା? କାହିଁ ସେମିତି ଉଚ୍ଛନ୍ନ ହେଉଛୁ? ବୁଢ଼ୀଟିଏ ଆଜ୍ଞା, ଦାଣ୍ଡରେ ଭାରି କଷ୍ଟ ପାଉଛି। ମରିଯିବ କି କ'ଣ? ମରିଯିବ? ଠିଆ ହେଇଗଲେ। ଏଇଟା କ'ଣ ଡାକ୍ତରଖାନା? ମରିବାକୁ ଯାଉଥିବା ଲୋକଙ୍କୁ ଆଣିବେ? ଗୌରା ପଛେ ପଛେ ସେ ଚାଲିଗଲେ ଦାଣ୍ଡକୁ। ଲୋକ ଦିଟା ସେମିତି ଠିଆ ହେଇଛନ୍ତି। ଅନେକ ରାତି ହେଇଗଲାଣି। ଜରାନିବାସର ଅତିଥିମାନେ ଶୋଇପଡ଼ିଲେଣି। ଏକା ଏକା ଲେଙ୍କାବାବୁ ଶୋଇପାରୁନାହାନ୍ତି କି ସ୍ଥିର ହୋଇପାରୁନାହାନ୍ତି। ଭୁଲି ପାରୁନାହାନ୍ତି ରମଣୀବାବୁଙ୍କ କଥାଗୁଡ଼ାକ। ସେସବୁ ଯେମିତି ତାଙ୍କ ରକ୍ତରେ ବିଷ ଭଳି ମିଶିଯାଇଛି। କେତେବେଳେ ବିଳି ବିଳିଲା ଭଳି ହେଉଛନ୍ତି ତ କେତେବେଳେ ନିଜ ସହ କଥା ହେଉଛନ୍ତି। ବାରମ୍ବାର ଗୋଟାଏ ଶବ୍ଦ, ଏକ ଅନନ୍ୟ ଧ୍ୱନି ତାଙ୍କ ଭିତରେ ପ୍ରତିଧ୍ୱନିତ ହେଉଛି, ମା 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 ମା। ନାରୀ ବ୍ରହ୍ମ ଭଳି ଯେପରି ବ୍ୟାପି ଯାଉଛି ଚରାଚରରେ। ନିରାକାରରୁ ସାକାର ହେଇଯାଉଛି, ଜ୍ୟୋତିର୍ମୟ ହେଇଯାଉଛି। ପୁଣି ସବୁ ସମ୍ପର୍କର କେନ୍ଦ୍ର ପାଲଟି ଯାଇ ଆଗରେ ଯେପରି ଠିଆ ହେଇଯାଉଛି। କେତେବେଳେ ପାଦ ତଳେ ମାଟି ଭଳି ସ୍ଥିର ଶକ୍ତ ହୋଇଯାଉଛି ତ କେତେବେଳେ ଆକାଶ ଭଳି ଉଚ୍ଚା। ଖେଳିବାକୁ, ବ୍ୟାପିବାକୁ, ବଢ଼ିବାକୁ ଆହ୍ୱାନ ଦେଇଛି। ପୁଣି ହାତ ପତେଇ ଡାକୁଛି, ଆ, ଆଗେଇ ଆ। ଭୟଭୀତ ହୋଇପଡ଼ନା କି ଅବଶ ହନା। ନଦୀ ହୋଇ ମୁଁ ତୋତେ ଜଳ ଦେଉଛି, ତୃଷା ନିବାରଣ ହେବ। ପବନ ହୋଇ ତୋର ଶ୍ରମ ଦୂର କରୁଛି। ଆଲୋକ ହୋଇ ବାଟ ଦେଖାଉଛି। ଫଳ ହୋଇ କ୍ଷୁଧା ନିବାରଣ କରୁଛି। ପକ୍ଷୀ ହୋଇ ତୋ ମନୋରଞ୍ଜନ କରୁଛି। ପତ୍ନୀ ହୋଇ ପ୍ରେମ ଦେହ ଦେଇ ସୃଜନଶୀଳତାର ମହାମନ୍ତ୍ର ଓଙ୍କାର ଧ୍ୱନିକୁ Sample complete. Ready to continue?